ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିଛୁ ଆଜିର ରାଉରକେଲା ସମ୍ବାଦ ସମ୍ବାଦରେ କଳିଙ୍ଗଜୀର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆର୍ଏସ୍ପିର ଶ୍ରଦ୍ଧାଞ୍ଜଳି ଅର୍ପଣ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଉପଲକ୍ଷେ ଆର୍ଏସ୍ପିରେ ବୁଦ୍ଧି ବାକ୍ଫଟୁତା ଓ ପାରମ୍ପରିକ ଉପସ୍ଥାପନା ପ୍ରତିଯୋଗିତା ଜଲୱା ଆୟୋଜିତ ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳାରେ ଆମର ଆଜିର ବ୍ୟକ୍ତିତ୍ୱ ଶ୍ରୀ ମାଗୁଣୀ ଚରଣ ଦାସ ରାଉରକେଲାଠାରେ ମାର୍ଚ୍ଚ ପାଞ୍ଚ ତାରିଖ ଦିନ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି राउरकेला इस्पात कारखान र भारप्राप्त निर्देशक श्री अतनु भौमिक एवं कार्मिक एमिक प्रशासन विभाग र निर्वाही निर्देशक श्री पिके शतपथी एखानार बहु वरिष्ठ अधिकारी तथा इस्पात सहरर बहु मान्यगण्य व्यक्ति सेक्टर दुई ठाने महान् जननायक प्रतिमूर्तिर श्रद्धा सुमन अर्पण करथिले साहसी जातीयतावादी विप्लवी नेता आंतरजातीय ख्याति संपन्न जननायक ଉତ୍ସାହୀ ଶିଳ୍ପପତି ଏବଂ ମାନବବାଦର ଅଭିବ୍ୟକ୍ତା ପ୍ରବାଦ ପୁରୁଷ କଳିଙ୍ଗବୀର ବିଜୁ ପଟ୍ଟନାୟକ ଆଧୁନିକ ଓଡ଼ିଶାର ନିର୍ମାତା ଭାବେ ପରିଚିତ ନିଜର ଅଦମ୍ୟ ଦେଶ ପ୍ରେମ ପାଇଁ ସେ ସାରା ଓଡ଼ିଶାବାସୀଙ୍କ ସହିତ ସାରା ଭାରତବର୍ଷର ଲୋକଙ୍କ ହୃଦୟରେ ସ୍ଥାନ ପାଇପାରିଛନ୍ତି ଆଗାମୀ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଉପଲକ୍ଷେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ବୁଦ୍ଧି ବାକ୍ପଟୁତା ଓ ପାରମ୍ପରିକ ଉପସ୍ଥାପନା ପ୍ରତିଯୋଗିତା ଜାଲୱା ଏଚ୍ଆର୍ଡି କେନ୍ଦ୍ରରେ ମାର୍ଚ୍ଚ ତିନି ତାରିଖରେ ଆୟୋଜିତ ହୋଇଯାଇଛି ଏହି ପ୍ରତିଯୋଗିତାରେ କୋଡ଼ିଏରୁ ଅଧିକ ପୁରୁଷ ଓ ମହିଳା କର୍ମଚାରୀ ଅଂଶଗ୍ରହଣ କରିଥିଲେ ଦେଶର ବିଭିନ୍ନ ଅଞ୍ଚଳର ପାରମ୍ପରିକ ପୋଷାକ ପିନ୍ଧି ଅଂଶଗ୍ରହଣକାରୀମାନେ ର୍ୟାମ୍ପରେ ଚାଲିବା ସହ ସେମାନେ ପ୍ରତିନିଧିତ୍ୱ କରୁଥିବା ସଂସ୍କୃତି ବିଷୟରେ କହିଥିଲେ ଏବଂ ବିଚାରପତିମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ ଏହି ପ୍ରତିଯୋଗିତାରେ ଏସ୍ଏମ୍ଏସ୍ ଏକ ବିଭାଗର ସିଜିଏମ୍ ଶ୍ରୀ ଆର୍କେ ପାତ୍ର आरएमएचपि विभाग एस सिजिएम श्री एसएस राईचौधरी कम्प्युटर ए प्रयुक्तिविद्या विभाग र सिजिएम श्री कौशिक कुमार सेनगुप्ता विचारपतिले समावेशको एचआर एचआरडी विभाग सीजीएम सिजिएम राजश्री राज्री स्वागत स्वागतको सह र नियम विषयमा विस्तृत बचआर डि विभाग र वरिष्ठ प्रबन्धक श्रीमती अन्नपूर्ण बेहेरा ओली ଆର୍ଏଣ୍ଡିସି ଲ୍ୟାବ୍ର ଉପପ୍ରବନ୍ଧକ ଶ୍ରୀ ବଡ଼କୃଷ୍ଣ ଗିରି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଅଂଶଗ୍ରହଣକାରୀମାନେ କେବଳ ସେମାନଙ୍କର ସୁନ୍ଦର ପୋଷାକ ଏବଂ ସୃଜନଶୀଳ ଉପସ୍ଥାପନ ସହିତ ନୁହେଁ ବରଂ ସେମାନଙ୍କର ଅଫୁରନ୍ତ ଉତ୍ସାହ ଏବଂ ଚତୁର ଉତ୍ତର ସହିତ ଦର୍ଶକଙ୍କୁ ମନୋରଞ୍ଜିତ କରିଥିଲେ ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସବର ଏକ ଅଂଶ ଭାବରେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପରେ ଅନେକ ଖବର ଉପସ୍ଥାପନ କରୁଛି ଏବଂ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ ମାଗୁଣୀ ଚରଣ ଦାସ ଗୋଟି ପୁଅ ନୃତ୍ୟର ଅଦିତୀୟ ପୃଷ୍ଠପୋଷକ ଗୁରୁ ମାଗୁଣୀ ଚରଣ ଦାସ ଉଣେଇଶହ ଏଗାର ମସିହାରେ ଓଡ଼ିଶାର ପୁରୀ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ହସ୍ତଶିଳ୍ପ ପେଣ୍ଠସ୍ଥଳୀ ରଘୁରାଜପୁରରେ ଜନ୍ମଗ୍ରହଣ କରିଥିଲେ ଗୁରୁଜୀ ଗୋଟି ପୁଅ ନୃତ୍ୟର ପ୍ରସାର ଏବଂ ପ୍ରଚାର ବ୍ୟତୀତ ପଖଜରେ ତାଙ୍କର ପାରଦର୍ଶିତା ଏବଂ ଦକ୍ଷତା ପାଇଁ ମଧ୍ୟ ଜଣାଶୁଣା ଗ୍ରାମବାସୀ ତଥା ତାଙ୍କର ଅସଂଖ୍ୟ ଶିଷ୍ୟମାନଙ୍କ ଦ୍ୱାରା ବାବା ନାମରେ ସମ୍ବୋଧିତ ଶ୍ରୀ ଦାସ ଦଶଭୁଜ ଗୋଟି ପୁଅ ନୃତ୍ୟ ପ୍ରତିଷ୍ଠାନ ମାଧ୍ୟମରେ ଗୋଟି ପୁଅ ନୃତ୍ୟର ପୁନରୁଦ୍ଧାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ ଉଣେଇଶହ ପଞ୍ଚସ୍ତରୀ ମସିହାରେ ଗୁରୁକୁଳ ଶୈଳୀରେ ଏହି ଅନୁଷ୍ଠାନର ପ୍ରତିଷ୍ଠା କରିଥିଲେ ଉଣେଇଶହ ନବେ ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ମଧ୍ୟପ୍ରଦେଶ ସରକାରଙ୍କ ତୁଳସୀ ପୁରସ୍କାର ବିଜେତା ଶ୍ରୀ ଦାସଙ୍କୁ ଦୁଇହଜାର ଚାରି ମସିହାରେ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା ଓଡ଼ିଶାର ଏହି ମହାନ ବରପୁତ୍ର ଦୁଇହଜାର ଆଠ ଡିସେମ୍ବର ପାଞ୍ଚ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ Sambat, professor, na aji ping itiki. Namaskar.